ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ରେସନ୍ କାର୍ଡ଼ରେ ଏବେ ସରକାର ବଡ଼ ମାନେ ଦୃଷ୍ଟି ଦେଇଛନ୍ତି, ଯେମିତି ରେସନ୍ କାର୍ଡ଼ ଯେମିତି ବଡ଼ ଲୋକ ଏଥିରେ ଲାଭ ପାଇପାରିବେନି। ତେଣୁ ରେସନ୍ କାର୍ଡ଼ରେ ଆପଣ କ'ଣ କଲେ ଆପଣଙ୍କର ରେସନ୍ କାର୍ଡ଼ କଟିବ ନାହିଁ, ତା କେଉଁଠି ଆପଣ ଇ କେୱାଇସି କରିବେ, ତାହା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ କରି ଦେଖୁଛନ୍ତି, ତା ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ଆପଣମାନେ ରେସନ୍ କାର୍ଡ଼ କେମିତି ସେଭ୍ ରଖିପାରିବେ। ଆପଣମାନେ ଜାଣିଛନ୍ତି, ଥରେ ରେସନ୍ କାର୍ଡ଼ ଯଦି କଟିଯିବ, ତ ଆପଣଙ୍କୁ ବହୁତ ଥର ବ୍ଲକ୍ ଯାଇ ମଧ୍ୟ ହଇରାଣ ହେବାକୁ ପଡ଼ିବ। ବହୁତ ଥର ହଇରାଣ ହେଲା ପରେ ଯଦି ବହୁତ କଷ୍ଟରେ ରେସନ୍ କାର୍ଡ଼ ଫେରି ପାଇବେ। ତେଣୁ ରେସନ୍ କାର୍ଡ଼ ଆପଣମାନଙ୍କ ଜୀବନରେ ଯେକୌଣସି ସରକାରଙ୍କ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ରେସନ୍ କାର୍ଡ଼ ନିହାତି ଦରକାର। ତେଣୁ ଆପଣ ରେସନ୍ କାର୍ଡ଼ କେମିତି କ'ଣ କରିବେ? ଦେଖନ୍ତୁ, ଇ କେୱାଇସି ଏବେ ସରକାର ଗୋଟେ ନୂଆ ପଦ୍ଧତି ଆରମ୍ଭ କରିଛନ୍ତି, ଯେମିତି ଇ କେୱାଇସି ଦ୍ୱାରା ବଡ଼ ଲୋକ ଯେଉଁମାନେ, ସେମାନଙ୍କର ନାଁଟି ଶୋ କରିବ ଏବଂ ସେମାନଙ୍କର କେତେ ସମ୍ପତ୍ତି, କେତେ କ'ଣ, ସବୁ ଡିଟେଲ୍ସ ତାଙ୍କର ଆସିଯିବ। ତେଣୁ ସେମାନଙ୍କୁ ସରକାର ସେଇଥିପାଇଁ ଇ କେୱାଇସି କରୁଛନ୍ତି। ତ ଆପଣ ଇ କେୱାଇସି କରନ୍ତୁ। ଇ କେୱାଇସି କରିବା ଦ୍ୱାରା ଆପଣଙ୍କ ରେସନ୍ କାର୍ଡ଼ କଟିବନି। ଯେଉଁମାନେ ବଡ଼ ଲୋକ, ସେମାନେ ଭୟରେ ରେସନ୍ କାର୍ଡ଼ ଇ କେୱାଇସି କରିବା ପାଇଁ ଯିବେନି। ତେଣୁ ସେମାନଙ୍କର ରେସନ୍ କାର୍ଡ଼ କଟିଯିବ। ତେଣୁ ଆପଣମାନେ ଇ କେୱାଇସି ଆପଣଙ୍କର ଡିଲର ଯେଉଁ, ଆପଣଙ୍କର ପାଖ ଯେଉଁ ଡିଲର ଅଛନ୍ତି, ତ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଆପଣଙ୍କର ଡିଲର ହିଁ କେବଳ ଇ କେୱାଇସି କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟରୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।